ସେମାନେ ସେମାନଙ୍କର ବର୍ତ୍ତମାନକୁ ବଳିଦାନ ଦେଲେ। ଗୋଟିଏ ସ୍ୱପ୍ନ ଦେଶ ଓ ଭବିଷ୍ୟତ ପିଢ଼ିର ଭବିଷ୍ୟତକୁ ଉଜ୍ଜ୍ୱଳ କରିବା ପାଇଁ ଦେଶ ସ୍ୱାଧୀନତାର ମହାଯଜ୍ଞରେ ଆହୁତିର ବ୍ୟକ୍ତିତ୍ୱ ବି ଜିଲ୍ଲା ଜିଲ୍ଲାରେ ଅଛନ୍ତି। ସେମାନେ ନାୟକ ଆମ ସ୍ୱାଧୀନତାର, ମାତ୍ର ଏଇ ନାୟକମାନେ ଅଜଣା। ସେମାନେ ଅଜଣା ନାୟକ। ସ୍ୱାଧୀନତାର 75 ବର୍ଷ ମାନେ ଅମୃତ ମହୋତ୍ସବ ବର୍ଷରେ ଆମର ଅଜଣା ନାୟକଙ୍କୁ ଉତ୍ତର ପିଢ଼ି ପାଖରେ ପହଞ୍ଚାଇବା। ଅମୃତ ସନ୍ଦେଶର ଏହି ଅଧ୍ୟାୟରେ ଆମେ ଉପସ୍ଥାପନ କରିବୁ କଳାହାଣ୍ଡିର ରେଣ୍ଡୋ ମାଝି, ବାଲେଶ୍ୱର ସୋରର ନନ୍ଦକିଶୋର ଦାସ ଓ ନୟାଗଡ଼ର କଣ୍ଡୁରୀ ପରିଡ଼ାଙ୍କ ତ୍ୟାଗ, ତପସ୍ୟା ଓ ବଳିଦାନର କାହାଣୀ। ଶନିବାର ଅପରାହ୍ନ 5:30 ଓ ରବିବାର ସକାଳ 10:30।